ରାଉରକେଲା ସହର ଏକ ମିନି ଇଣ୍ଡିଆ ଭାବେ ପରିଚିତ ଥିବା ବେଳେ ଏଠାରେ ବିଭିନ୍ନ ଜାତି ଧର୍ମ ଲୋକମାନେ ବସବାସ କରିଥାନ୍ତି। ଆଗକୁ ଆସୁଥିବା ବିହାରୀ ସମ୍ପ୍ରଦାୟର ବେଶ ଭାବେ ଛଠ ପର୍ବକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ନ ମିଳିଥିବା ବେଳେ ସିଧାସଳଖ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ କିଭଳି ଦେଖିପାରୁଥିବେ ଏ ଭଦ୍ରଙ୍କ ଦଳ ପକ୍ଷରୁ ଏମାନେ ଆସିକି ଅତିରିକ୍ତ ଜିଲ୍ଲାପାଳ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ ନାରାବାଜି ମଧ୍ୟ ଦେଉଛନ୍ତି ଏବଂ ତାଙ୍କୁ ଯୋଉ ଅନୁମତି ମିଳୁ ଛଠ ପର୍ବର ଆମ ସହିତ ଅଛନ୍ତି ବଜରଙ୍ଗ ଦଳ କର୍ମକର୍ତ୍ତା, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ କହିଲେ ଆଜ୍ଞା, ଆଜି ଆପଣ ଯୋଉ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆପଣଙ୍କ ଦାବି କଣ ରହୁଛି? ଆମର ଦାବି ଅଛି ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଛଠ ପର୍ବ କରିବା ପାଇଁ ଅନୁମତି ଦେଉନାହିଁ, ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଜଲ୍ଦ ସେ ଜଲ୍ଦ ଛଠ ପର୍ବ ପାଳନ କରିବା ପାଇଁ ଅନୁମତି ଦେଉ, କିନ୍ତୁ ଏଇଟା କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ ଛଠ ପର୍ବ, ଆଉ ଏ ପ୍ରକାର ଆଗର ହିନ୍ଦୁମାନଙ୍କ ଆସ୍ଥା ଉପରେ ଆକ୍ରମଣ ହେବ ଏଇଟା ଉଚିତ ହେବ ନାହିଁ। ଯେଉଁ ପ୍ରକାର କିଛି ଦିନ ତଳେ ଓଡ଼ିଶାରେ ଉପନିର୍ବାଚନରେ ହଜାର ହଜାର ଲୋକ ଜମା ହେଇକି କୋଭିଡ୍ ଗାଇଡ଼ଲାଇନ୍ ନିୟମ ଉଲ୍ଲଙ୍ଘନ କଲେ ସେଇଠି ଆପଣଙ୍କର କିଛି ଚାଲିଲା ନାହିଁ। ରାଉରକେଲା ବଜାର ମାର୍କେଟରେ ହଜାର ହଜାର ଲୋକ ଯାଉଛନ୍ତି ଆସୁଛନ୍ତି କରୁଛନ୍ତି, କିଛି କୋଭିଡ୍ ଗାଇଡ଼ଲାଇନ୍ର ନିୟମ ଉଲ୍ଲଙ୍ଘନ ହେଉନାହିଁ କି? ତାପରେ ହିନ୍ଦୁମାନଙ୍କ ଆସ୍ଥାର ପର୍ବ ଛଠ ପର୍ବକୁ ମନା କରାଯାଉଛି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆମେ ଚାହୁଁଛୁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଟାକୁ ଧ୍ୟାନ ଦେଇକି ଗୋଟେ କୋଭିଡ୍ ଗାଇଡ଼ଲାଇନ୍ର ନିୟମ ପାଳନ କରିକି ଆମକୁ ଛଠ ପର୍ବ ପାଳନ କରିବା ପାଇଁ ଅନୁମତି ଦିଅନ୍ତୁ। ବିହାର ସରକାର ଯଦି କଥା କହିବା, ସେଠାକାର ଯଦି ବିଶେଷ କରି ହିନ୍ଦୁ ଏ ଯୋଉ ବିହାରୀ ମାନଙ୍କ ଯୋଉ ସମ୍ପ୍ରଦାୟର ଅଛି ଯୋଉ ଛଠ ପର୍ବ, ତାଙ୍କୁ ମୁଖ୍ୟ ଭାବରେ ଅନୁମତି ମିଳିଛି। ରାଜ୍ୟ ସରକାର ଯଦି କହିବା, ଓଡ଼ିଶା ରାଜ୍ୟ ସରକାର ଅନୁମତି ମିଳିନାହାନ୍ତି, ଆପଣମାନଙ୍କ କେମିତି ଦେଖୁଛନ୍ତି? ଦେଖନ୍ତୁ ବିହାର ସରକାର କାଲି ବିହାରରେ ଛଠ ପର୍ବ ପାଳନ କରିବା ପାଇଁ ଗୋଟେ କୋଭିଡ୍ ଗାଇଡ଼ଲାଇନ୍ର ନିୟମ ପାଳନ କରିକି ସେଠି ଅନୁମତି ଦେଇଛି। ସେଇ ପ୍ରକାର ଯେମିତି ବିହାରରେ 100ରୁ 80-90 ଲୋକ ଛଠ ପର୍ବ ପାଳନ କରିବେ, ପର ଆମ ଆମ ରାଜ୍ୟରେ ଏତିକି ସଂଖ୍ୟା ନାହିଁ, ଆମର ବହୁତ କମ୍ ପରସେଣ୍ଟ, କମ୍ ସେ କମ୍ 20% ଲୋକ ଛଠ ପର୍ବ ପାଳନ କରିବେ। ଆଗର ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଆକୁ କୋଭିଡ୍ ଗାଇଡ଼ଲାଇନ୍ର ନିୟମ ପାଳନ କରିକି ଆଗର ଅନୁମତି ଦିଅନ୍ତି ତ ଏଇଟା ବହୁତ ଭଲ ହେବ, ପର ଆଗର ନ ଦିଅନ୍ତି ତ ଏଇଟା ହିନ୍ଦୁ ବିରୋଧୀ ମାନସିକତା ରାଜ୍ୟ ସରକାରର ଜଣାପଡ଼ୁଛି, ଆଉ ଏଇ ପ୍ରକାର ହିଁ ମାନସିକତା ରହିବ ତ ଆସନ୍ତା ସମୟରେ ଛଠ ମୈୟାର ପ୍ରକୋପରେ ଏ ରାଜ୍ୟ ସରକାରକୁ କିଏ ବଞ୍ଚାଇ ପାରିବେ ନାହିଁ। ନିହାତି ଭାବରେ ଦେଖିପାରୁଥିଲେ ଆମେ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା ମଧ୍ୟ କରୁଥିଲୁ, ତାଙ୍କ କହିବା ଅନୁଯାୟୀ ଜିଲ୍ଲା ପ୍ରଶାସନ ଏବଂ ଆଗାମୀ ଦିନରେ ଯୋଉ ଛଠ ପର୍ବ ଅଛି ତାକୁ ନେଇକି ଅନୁମତି ଦିଆଯାଉ ଏବଂ ଅନୁମତି ନ ଦେଲେ କି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ କରାଯାଉ, ଯାହାକୁ ନେଇକି ହିନ୍ଦୁ ସମ୍ପ୍ରଦାୟର ବା କହିପାରିବା ସିଧାସଳଖ ଭାବେ କି ବିହାରୀ ସମ୍ପ୍ରଦାୟର ଯୋଉ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ କିଭଳି ଭାବରେ ପୂଜା ଛଠ ମୟର ପୂଜା କରିପାରିବେ। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ୍ ନ୍ୟୁଜ୍।